ଏତେ କମ ଟଙ୍କାରେ ପୁଣି ଏତେ ସୁନ୍ଦର ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ଆମର ଏହି ଛୋଟ ଦୁନିଆ ନିଗଜା ସ୍ମଲ୍ ୱାର୍ଲଡର ଏକ ନୂଆ ଆଉ ଫ୍ରେଶ ମିନି ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ପାଗଟା ଆଜି ଏମିତି ଥଣ୍ଡା ଥଣ୍ଡା ଥିଲା ଯେ ମନ ପୁରା ଖୁସି ହେଇଗଲା। ତେଣୁ ସକାଳୁ ସବୁ କାମ ସାରି ପ୍ରଥମେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିନେଲି। ଆଉ ସେପଟେ ସକାଳୁ ଉଠି ସେ ବହୁତ ଭକ୍ତି ମନରେ ଭଗବତ ଗୀତା ପଢୁଥିଲେ, ଯାହା ଦେଖି ମତେ ବହୁତ ଭଲ ଲାଗିଲା ତାଙ୍କ ପାଇଁ। ତେଣୁ ସକାଳର ଜଳଖିଆରେ ଗରମ ଗରମ ସୁଆଦିଆ ସୁଜି ହଲୱା ବନେଇଦେଲି। ସେ ତାଙ୍କୁ ଆନନ୍ଦରେ ଖାଇ ଅଫିସ ବାହାରିଗଲେ। ତାଙ୍କ ଅଫିସ ଗଲା ପରେ ମୁଁ ଚାଲିଲି ମୋ ରୋଷେଇ ଘରକୁ। ଆଜି ଦ୍ୱିପହର ମେନୁରେ ବନିଥିଲା ଗରମ ଭାତ ଆଉ ସମସ୍ତଙ୍କର ପ୍ରିୟ ପୋଟଳ ଆଳୁର ରସାଳିଆ ତରକାରୀ। ଦ୍ୱିପହର ସମୟରେ ଛୋଟ ପିଲାଟି ସହ ମିଶି ଟିକେ ସୁନ୍ଦର ଡ୍ରଇଂ ବନାଇଲି, ଯାହା ମନକୁ ବହୁତ ଶାନ୍ତି ଦେଲା। ଚାହୁଁ ଚାହୁଁ ସଞ୍ଜ ହେଇଗଲା ଏବଂ ମୋର ସବୁଠୁ ପ୍ରିୟ ଚା କପ୍ ଧରି ମୁଁ ବସିଗଲି। ଏତିକି ବେଳେ ମିଶୋରୁ ମୁଁ ମଗାଇଥିବା ପାର୍ସଲ ଆସିଗଲା, ଯାହାକୁ ହଜବେଣ୍ଡ ରିସିଭ୍ କରି ଆଣି ମତେ ଦେଇଥିଲେ। ପାର୍ସଲ ଭିତରେ ଜିନିଷଟା ଦେଖି ମତେ ତ ପୁରା ବହୁତ ବଢିଆ ଲାଗିଲା। ଆପଣଙ୍କୁ ମୋର ଏଇ ଛୋଟ ଦୈନନ୍ଦିନ ବ୍ଲଗଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି।